କ୍ଲାସରେ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। କହିଲେ ପିଲେ, ଆମ ଶରୀରରେ କେଉଁ କେଉଁ ଅଙ୍ଗ ସବୁ ରହିଛି? ହାତ, ଗୋଡ଼, ନାକ, କାନ, ପାଟି, ଜିଭ, ଆଖି, ହେଲା, ପେଟ, ପିଠି ଇତ୍ୟାଦି ଅଙ୍ଗ ସବୁ ରହିଛି। ତାହେଲେ ଏଇ ଅଙ୍ଗ ଗୁଡ଼ିକର କାର୍ଯ୍ୟ କ'ଣ କହିଲ? ଆଖି ଦ୍ୱାରା ଆମେ ଦେଖିପାରୁ, କାନ ଦ୍ୱାରା ଆମେ ଶୁଣିପାରୁ, ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ, ହାତ ଦ୍ୱାରା ଆମେ ଫୁଲ ତୋଳିପାରୁ, ଲେଖିପାରୁ, ଗୋଡ଼ ଦ୍ୱାରା ଆମେ ଚାଲିପାରୁ, ଦୌଡ଼ିପାରୁ ଏବଂ ସାଇକେଲ ଚଳାଇ ପାରୁ। ହେଲା, ଠିକ୍ ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗ ରହିଛି ଏବଂ ସେଇ ଅଙ୍ଗ ଗୁଡ଼ିକର କାର୍ଯ୍ୟ ରହିଛି। ତାହେଲେ ଆମେ ସେଇ ଉଦ୍ଭିଦର ଅଙ୍ଗ ଏବଂ ସେଗୁଡ଼ିକର କାର୍ଯ୍ୟ ବିଷୟରେ ଆଜି ଆମେ ପଢ଼ିବା। ହେଲା, ତାହେଲେ ଉଦ୍ଭିଦର କେଉଁ ସବୁ ଅଙ୍ଗ ରହିଛି କହିଲ? ଚେର ଅଛି, କାଣ୍ଡ ଅଛି, ଶାଖା ଅଛି, ପତ୍ର ଅଛି, ଫୁଲ ଅଛି ଏବଂ ଫଳ ଅଛି। ଏଇ ସବୁ ଅଙ୍ଗ ଦ୍ୱାରା ଉଦ୍ଭିଦ ତାର ବିଭିନ୍ନ କାର୍ଯ୍ୟ କରିଥାଏ। ତାହେଲେ ମୁଁ ତୁମକୁ ଆଜି ଗୋଟେ ଗଛ ଦେଖେଇବି। ହେଲା, ଏଇଟା ଦେଖ, ଗୋଟେ ଗଛଟା। ହେଲା, ଦେଖିପାରୁଛ? ଏଇ ଗଛଟିରେ ଦେଖ, ଠିକ ତଳ ଭାଗରେ, ହେଲା, ଅର୍ଥାତ୍ ଗଛର ମୂଳରେ କ'ଣ ଅଛି? ଚେର ଅଛି। ହେଲା, ଏଇଟା କ'ଣ କୁହାଯାଏ? ଚେର କୁହାଯାଏ। ଏ ଚେର କ'ଣ କରେ? ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖିଥାଏ। ଆଉ କ'ଣ କରେ? ଏଇ ଉଦ୍ଭିଦର ଚେର ଦ୍ୱାରା ମାଟିରେ ଥିବା ଜଳ ଏବଂ ଅନ୍ୟାନ୍ୟ ଖାଦ୍ୟକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠେଇଥାଏ, ଅର୍ଥାତ୍ କାଣ୍ଡକୁ, ପତ୍ରକୁ, ଫୁଲକୁ ପଠେଇଥାଏ। ହେଲା, ଆଉ କ'ଣ କରେ? କେତେକ ଉଦ୍ଭିଦର ଚେର, କେତେକ ଉଦ୍ଭିଦ ତାର ଚେର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହେଲା, ତାହେଲେ ଆମେ ଉଦ୍ଭିଦର ଚେରକୁ ଚିହ୍ନିଲେ ଏବଂ ଚେରର କାର୍ଯ୍ୟ ଜାଣିଲେ। ତାପରେ ଆମେ କୋଉଠି ଯିବା କହିଲ? କାଣ୍ଡକୁ ଯିବା। ଠିକ୍ ଚେରର ଉପରି ଭାଗରେ, ହେଲା, କ'ଣ ଥାଏ? କାଣ୍ଡ ଥାଏ। ହେଲା, ଏଇ ଯୋଉ ମୋଟା ଅଂଶଟା, ଏଇଟାକୁ କ'ଣ କୁହାଯାଏ? କାଣ୍ଡ କୁହାଯାଏ। ହେଲା, ଏଇ କାଣ୍ଡର କାର୍ଯ୍ୟ କ'ଣ ଜାଣିଛ ନା? କାଣ୍ଡ ଉଦ୍ଭିଦର ପତ୍ର, ଫୁଲ ଏବଂ ଫଳକୁ ଧରି ରଖିଥାଏ। ହେଲା, ଏବଂ ଏଇ ଉଦ୍ଭିଦର କାଣ୍ଡ ଦ୍ୱାରା ଜଳ ଏବଂ ଅନ୍ୟାନ୍ୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ପରିବହନ କହିଲେ କ'ଣ? ଯିବା ଆସିବା କରିଥାଏ, ଖାଦ୍ୟ ଏବଂ ଜଳ। ହେଲା, ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବା ଆସିବା କରିଥାଏ। ହେଲା, ତାପରେ ଆମେ କୋଉଠି ଯିବା କହିଲ? ପତ୍ରକୁ ଯିବା। ହେଲା, ଏଇଟା ହେଉଛି ଉଦ୍ଭିଦର ପତ୍ର। ହେଲା, ଏ ପତ୍ର କ'ଣ କରେ? ଉଦ୍ଭିଦର ରୋଷେଇ କାର୍ଯ୍ୟ କରିଥାଏ। ହେଲା, ଉଦ୍ଭିଦ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଇଥାଏ। କେମିତି ରୋଷେଇ କରେ? ପତ୍ର ତାର ବାୟୁମଣ୍ଡଳରୁ କ'ଣ ଆଣେ? ଅଙ୍ଗାରକାମ୍ଳ ଗ୍ୟାସ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ତାର ପତ୍ରରେ ଥିବା ସବୁଜ କଣିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ମାଟିରେ ଯେଉଁ ପାଣି ଥାଏ, ହେଲା, ସେ ପାଣିକୁ ଚେର ଦ୍ୱାରା ଶୋଷଣ କରି ପତ୍ରରେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାପରେ ଆମେ କୋଉଠି ଯିବା? ଫୁଲକୁ ଯିବା। ହେଲା, ଫୁଲ କ'ଣ କରେ? ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ହେଲା, ଫୁଲ ଦ୍ୱାରା ଗଛଟି ବହୁତ ସୁନ୍ଦର ଦେଖାଯାଏ। ହେଲା, ଏବଂ ଫୁଲରୁ ଫଳ ହୁଏ। ତାପରେ ଆମେ ଫଳକୁ ଯିବା। ଏଇଟା ଦେଖ, ଗଛର ଫଳ। ହେଲା, ଏଇଟା ହେଲା, ଏଇଟା ହେଉଛି ଫଳ। ଏ ଫଳ ଭିତରେ ମଞ୍ଜି ଥାଏ ଏବଂ ମଞ୍ଜିରୁ ନୂଆ ଗଛ ବାହାରିଥାଏ। ହେଲା, ତାହେଲେ ଆମେ ଆଜି ଉଦ୍ଭିଦର ବିଭିନ୍ନ ଅଙ୍ଗ ଏବଂ ସେଗୁଡ଼ିକର କାର୍ଯ୍ୟ ବିଷୟରେ